ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣୋ ସୁଖେ ଦୁଃଖେଷୁ ତଥା ମାନପମାନୟୋଃ। ଅର୍ଥାତ୍ ଶୀତ ଉଷ୍ଣ, ସୁଖ ଦୁଃଖ ଏବଂ ମାନ ଅପମାନରେ ଯାହାଙ୍କ ଅନ୍ତଃକରଣର ବୃତ୍ତିଗୁଡ଼ିକ ଭଲ ରୂପେ ଶାନ୍ତ ରୁହନ୍ତି, ସେପରି ଆତ୍ମା ଜୀବାତ୍ମା ପୁରୁଷଙ୍କ ଜ୍ଞାନରେ ପରମାତ୍ମା ସ୍ଥିତ ଅଟନ୍ତି। ଭଗବଦ୍ ଗୀତା ଅଧ୍ୟାୟ 6, ଶ୍ଲୋକ 7। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ବି ମନେ ପଡ଼େ ସେଇ ଦିନ, ସୁଗନ୍ଧ ସ୍ମୃତିର କଅଁଳ ପରଶ ଆଜି ବି ମନକୁ ଛୁଇଁଯାଏ, ଆଜି ବି ହୃଦୟକୁ ଭିଜେଇ ଦିଏ ସ୍ମୃତିର ଏଇ ସୁନ୍ଦର ଅଧ୍ୟାୟଟି। ଏହାକୁ ଭିତ୍ତି କରି ମୋର କବିତାର ଉପସ୍ଥାପନା। ଆସନ୍ତୁ ଶୁଣିବା ମୋ ଲେଖନୀ ମୁନରୁ ପଦେ। କବିତାର ଶୀର୍ଷକ, ଆଜି ବି ମନେ ପଡ଼େ ସେଇ ଦିନ। ଆଜି ବି ମନେ ପଡ଼େ ସେଇ ଦିନ, ହସ ଖୁସି ସାଙ୍ଗସାଥି ମେଳ, ବୋହୂ ଚୋରି ଓ ବାପୁଚି ସାଙ୍ଗକୁ ମାଟି କଣ୍ଢେଇର ଖେଳ। ଆଜି ବି ମନେ ପଡ଼େ ସେଇ ଦିନ, ଛୋଟ ଛୋଟ ସ୍ୱପ୍ନ ସାଥିରେ ଯହିଁ ନଥିଲା ଚିନ୍ତାର ଭାର। ଆଜି ବି ମନେ ପଡ଼େ ବୋଉଙ୍କର କାଠ ଚୁଲିର ସ୍ୱାଦ ରୋଷେଇର, ଜେଜେମାଙ୍କ କ୍ଷୀରି କାକରାର ଲୋଭ ଆଉ ତା ସାଙ୍ଗକୁ ମଣ୍ଡା ପିଠାର। ଜେଜେଙ୍କ ପାଖେ ଜମୁଥିଲା ଗପର ଆସର, ସମୟ ବିତୁଥିଲା ନୀତି କଥାରେ। ଖରାବେଳେ ଆମ୍ବ ତୋଟାରୁ ଆମ୍ବ ତୋଳିବାର ମଜା ସାଙ୍ଗକୁ ବହି ବସ୍ତାନିରେ କୋଳି ତେନ୍ତୁଳି ଲୁଚେଇ ନେଇ କ୍ଲାସରୁମ୍ରେ ବସି ମଜା ଖାଇବାରେ। ପଢ଼ିବା ପାଇଁ ବାପାଙ୍କ ସ୍ନେହ ଭରା ଆକଟ ଆଉ ତା ସାଙ୍ଗକୁ ବୋଉଙ୍କ ତାଗିଦ ପରେ ବି ଲୁଚିକି ଖେଳିବା ବାରିକ ଘର ଝିଅ ସାଥିରେ। ସମୟ ସହ ସବୁ ଆଜି ବଦଳିଛି, ତାପରେ ବି ମନଟା ଚାହେଁ ଫେରି ଆସନ୍ତା କି ସ୍ମୃତି କୋଣେ ଲୁଚିଥିବା ପୁରୁଣା ଦିନର ସେଇ ମଧୁର କ୍ଷଣ। କାହିଁକି କେଜାଣି ମନେ ପଡ଼େ ଆଜି ବି ସେଇ ଦିନ, ଆଜି ବି ମନେ ପଡ଼େ ସେଇ ପୁରୁଣା ଦିନ, ଆଜି ବି ମନେ ପଡ଼େ ସେଇ ପୁରୁଣା ଦିନ।